कौन कर चुत हाँ तो मुंडो मुंडो खराब ही जीज ओ तो मैं भी देखा ये आभार मुंडो खराब है ले ये कौन कर पड़े कौन बहुत हला चाहे बहुत सहली आउन है तुम्हें मत एत बड़ मीछ कथा केमी कही पार्ल मीछ कौन मीछ कहली नुह तो कौन एत बड़ कथा तुम मत केमी लुचे पार्ल तुम्हें बापा हब कथा से भूमि तुम पिलार मा हब कथा ଗୋଟେ ପଟେ ତୁମେ ମୋତେ ବାହା ହେବା ପାଇଁ ପ୍ରମିସ୍ କରୁଛ ଆଉ ଗୋଟେ ପଟେ ସେ ଭୂମି ତୁମ ପିଲାର ମା ହେବାକୁ ବସିଲାଣି ଏବେ ତମେ କୁହ ତମେ ମିଛ କହୁନ ତ ଆଉ କ'ଣ ଓହୋ ଡୋଣ୍ଟ ଥିଙ୍କ ରବି ସମସ୍ତେ ସେଇ କଥା କହୁଛନ୍ତି ଆଉ ତୁ ବି ମୋତେ ଭୁଲ ବୁଝୁଛୁ ମୋ କଥା ଶୁଣ ଭୂମି ମୋ ପିଲାର ମା କେମିତି ହେଇପାରିବ ସି ଇଜ୍ ନଟ୍ ପ୍ରେଗନେଣ୍ଟ ହଁ ଆରେ ଭୂମି ଏକଥା ନିଜେ କହିଲା ଏବେ ତ ହସିଦେ ପ୍ରେଗନେଣ୍ଟ ନହେଲେ କଣ ହେଲା ପ୍ରେଗନେଣ୍ଟ ତ ହେଇଯିବ କଣ ସିଏ ତ ତମ ସ୍ତ୍ରୀ ନା ଲେ ଆଭାବ ସେଇଠି ବାବ ପାଖକୁ ଆସନି କହୁଛି ଆଭାବ ମୋ କଥା ତ ଶୁଣ ଆମେ ଖାଲି ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯେମିତି ତୁ ଭାବୁଛୁ ମୋତେ ଆଉ ବୁଝେଇବାକୁ ଚେଷ୍ଟା କରନି ତମେ ଦୁଇ ଜଣ ଯଦି ନାଁକୁ ସ୍ୱାମୀ ସ୍ତ୍ରୀ ହେଇଥାନ୍ତ ତାହେଲେ ତାର ପ୍ରତ୍ୟେକଟି କଥାରେ ତମେ ଏମିତି ଉଠ ବସାଇ ନଥାନ୍ତ କାହିଁକି ଆଖି ବନ୍ଦ କରି ତାର ସବୁ କଥାକୁ ବିଶ୍ୱାସ କରିଥାନ୍ତ ତାର କୋଉ କଥାରେ ମୁଁ ଏମିତି ଉଠ ବସେଇଗଲି ଦେଖିଲ ତ ଯେମିତି ଭୂମି କଥା ଉଠିଲା ତମେ କେମିତି ରାଗିଗଲ ସତ କଥା କହିଲେ ଏମିତି ବାଧେ ତମେ ସେ ଭୂମି ସାଙ୍ଗରେ କାଉଡ଼ି କ୍ଷେତ୍ରରେ ଯାଉଛ ମୁଁ ପାଖରେ ଥିଲେ ବି କାଳେ ଭୂମି କିଛି ମାଇଣ୍ଡ କରିନବ ସେଥିପାଇଁ ତମେ ଶେଷ ପୂଜା ବି ତା ସାଙ୍ଗରେ କରୁଛ ଆଉ ଶୁଣିବ ଆଜି ଆଜି ଜନ୍ମାଷ୍ଟମୀ ପୂଜା ବେଳେ ଯେତେବେଳେ ତା ସାଙ୍ଗରେ କୃଷ୍ଣ ହେଇକି ନାଚୁଥିଲ ମୋ କଥା ଭାବୁଥିଲ ମତେ କଣ ଲାଗୁଥିବ ଶୁଣ ମୋ କଥା ଆଗ ଶୁଣ ଆଗ ଟିକେ ଶାନ୍ତ ହ ମୁଁ କିଛି ଶୁଣିବିନି ଆଭା କଣ ପାଇଁ ଶୁଣିବି ତମେ ମତେ ବାହା ବୋଲିଛ ପ୍ରମିସ କରିଥିଲ ସେ କଥା ଏବେ ପର୍ଯ୍ୟନ୍ତ ଘରେ କହିଲଣି କୁହ ୟା ଭିତରେ ଯଦି ଭୂମି ସାଙ୍ଗରେ ତମର ସେମିତି କିଛି ଘଟିଯାଏ ତାପରେ ହ୍ୟାଲୋ ମୁଁ ସେମିତିକା ପିଲା ନୁହେଁ ମୁଁ କେମିତି ମାନିନେବି ଯାତ୍ରାରେ ତ ତମେ ଦୁଇ ଜଣ ଏକୁଟିଆ ଥିଲ ନା ହଁ ମତେ ବିଶ୍ୱାସ କର ସେମିତି କିଛି ନାହିଁ ନା ମୁଁ କିଛି ଶୁଣିବିନି ଠିକ ଅଛି ମୁଁ ହାର ମାନି ଦେଉଛି ଆମେ ଏ ବିଷୟରେ କାଲି ସକାଳୁ କଥା ହେବା ତମେ ଏ ରୁମ୍ରେ ରହିପାରିବନି ଯୋଉ ପର୍ଯ୍ୟନ୍ତ ତମେ ଆମ ବାହାଘର ଡେଟ୍ ଫାଇନାଲ୍ ନ ଖୋଜ ସେ ପର୍ଯ୍ୟନ୍ତ ମୁଁ ଏକା ଏ ରୁମ୍ରେ ରହିବି ତୁ କ'ଣ କରୁଛୁ କ'ଣ ଆମେ କ'ଣ ଆରେ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ ବାବା ଯାହା ବି କିଛି ଜିନିଷ ଅଛି ମୁଁ
किसी रखी भी नहीं, किसी में ना, किसी में रखी भी नहीं, सांबो कुछ भांगी का नाश्ता कर दे भी। तमें भी तो सोई ना। या को केमी कह मत तार रूम बाहर कर दीजिए एक्चुअली मो रूम टा सब असजड़ा ही था भल सजेच गुड वेरी गुड झरखट के बंद करके रखीचु देख लु खोला पर कड़े सुंदर हवा आस ये ताजा हवा सामना रे ये एसी हवा भी फिक्का पड़ो खोला रखी शोया उचित ओहो पूरा फ्रेश एयर तुम चाहु कौन तुमको से पचारे कौन है तुम कौन है मान कर मोर कौन हो मोर कि नहीं जदि किसी है तुम्हें तो ये रूम रे कौन पे कौन कथा असुविधा भी कौन अच्छे ये तो मो रूम ना चले आसली बस आबा कौन सोई पड़े हाँ सी शो पड़े नहीं माने सी शोनि मैंने सी शोले कि नहीं मुमती कह तो पाखु जाए मुझे सीधा ये आसली मे भी शो पड़ कौन जय तुम सत कह कौन कौन मैंने किसी ना कौन हम अरे यहाँ मो रूम मुझे आसपारि मोर इच्छा है आसपाई छाड़ा जिते बड़े किसी गोटे करने को इच्छा हुए इच्छा को सप्रेस करवाटा ठीक नुहे करवा उचित mm.
ସେମିତିରେ ବି ବହୁତ ଥଣ୍ଡା ଲାଗୁଛି, ଫ୍ରେଶ୍ ହାୱା ବି ଚାଲୁଛି, ମୋତେ ଲାଗୁଛି ମଝି ଏଠି ଶୋଇ ପଡ଼ିବି। ଭେଣ୍ଟିଲେସନ୍ ବି ବହୁତ ଭଲ ଅଛି, ନିଦ ବି ବହୁତ ଭଲ ହବ, ମୋ ଏଇଠି ଶୋଇ ପଡ଼ୁଛି। ଏଡ଼େ ବଡ଼ ବଡ଼ ଆଖି କରି ଚାହିଁଛୁ କ'ଣ? ଆଭା ଶୋଇ ପଡ଼ିଲେଣି, ଆଉ ତମେ ଏଇ ରୁମ୍ରେ ଶୋଇବ କହୁଛ? ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ଆବା ତମକୁ ରୁମ୍ରୁ ବାହାର କରିଦେଇନାହାନ୍ତି ତ? ତୁ ତୁ କେମିତି ଜାଣିଲୁ? ମାନେ ତୁ ତୁ ଏମିତି କେମିତି କହିପାରିବୁ, କହିପାରୁଛୁ? ମୁଁ କ'ଣ କହିବି, ତମେ ତ ନିଜେ କହିଛ। ହେ ସେମିତି କିଛି ବି ନୁହଁ, ଦାନ୍ତ ଦେଖିବା ବନ୍ଦ କର। ଆପା ମୋତେ ପୁଣି ରୁମ୍ରୁ ବାହାର କରିଦେବ, ଜାଣିନୁ ମୁଁ କିଏ, ଜୟ ପଟ୍ଟନାୟକ। ଏ ଘରଟା ମୋର, ମୋତେ କେହି ଚାହିଁଲେ ବି ଘରୁ ବାହାର କରିପାରିବିନି। ତୁ କ'ଣ ବାହାର କରିବ, ତାର ଏତେ ସାହସ? ଆଚ୍ଛା ତାହେଲେ ମୁଁ ତମକୁ ଆଭାଙ୍କ ରୁମ୍ରେ ଛାଡ଼ି ଦେଇ ଆସୁଛି, ଠିକ୍ ଅଛି? ଛିଡ଼ା ହେଲ କାହିଁକି? ଚାଲ ଚାଲ। କାହିଁ ଦାନ୍ତଟା ଦେଖଉଛୁ, ମଜା ଲାଗୁଛି ତତେ? ଭୂମି କେତେ ଭଲ। ମୋ ପାଇଁ ଇଏ ବ୍ଲାଙ୍କେଟ୍ ଆଉ ପିଲୋ ଆରେଞ୍ଜ କରି ରଖିଛୁ, ଥ୍ୟାଙ୍କ ୟୁ ସୋ ମଚ୍। ଦେ ମୁଁ ଗୋଟେ କାମ କରୁଛି, ମୁଁ ଏଠି ଶୋଇ ପଡ଼ୁଛି, ତୁ ବି ଶୋଇ ପଡ଼। ତମେ କି କ'ଣ କରୁଛ? ଆଚ୍ଛା ତୁ ତୁ ଯଦି ଉପର ଶୋଇବୁ ତାହେଲେ ତୁ ଉପର ଶୋ, ମୁଁ ତଳେ ଶୋଇ ପଡ଼ୁଛି। ଆରେ ଏ ବ୍ଲାଙ୍କେଟ୍ ଆଉ ପିଲୋ ମୁଁ ତମ ପାଇଁ ଆଣିଥିଲି ସତ, କିନ୍ତୁ ତମେ ଏଇ ରୁମ୍ରେ ଶୋଇପାରିବନି। ଜୟ ବାବୁ, ତମ ବାହାଘର ତ ଆଭାଙ୍କ ସାଙ୍ଗରେ ହେବାକୁ ଯାଉଛି ନା, ତାହେଲେ ତମେ ଅନ୍ୟ ଜଣେ ଅଜଣା ସ୍ତ୍ରୀ ଲୋକଙ୍କ ରୁମ୍ରେ କେମିତି ଶୋଇପାରିବ? ଅଜଣା ମାନେ? ମୁଁ ତ ତତେ ଜାଣିଛି। ହେଲେ ମୁଁ ତ ତମକୁ ଜାଣିନି, ତେଣୁ ସାର୍ ତମେ ଯଦି ଆଭାଙ୍କ ରୁମ୍ରେ ଶୋଇପାରିବନି ତାହେଲେ ହଲ୍ରେ ଯାଇକି ଶୁଅ। ମୁଁ ହଲ୍ରେ ଚାଲ, ତମେ ଏବେ ହଲ୍ରେ ଶୋଇବ, ନା ସେଠି ଭୂମି ଥିବ ନା ଆଭା। ଚାଲ ଚାଲ ଭୂମି, ଚାଲ କୁଇ। କୁହାଯାଏ ଧୋବିକା କୁତା ଘର କା ନା ଘାଟ କା, ନା ମୋତେ ଆଭା ରୁମ୍ରେ ଜାଗା ମିଳିଲା, ନା ଭୂମି ମୋତେ ତା ରୁମ୍ରେ ଜାଗା ଦେଲା। ମୁଁ କାହାର ବି ହେଲିନି, ଆଉ ଆଭା ଯେମିତିଆ ଜିଦିଆ ଝିଅ ସିଏ ସହଜରେ ମାନିବନି। ସିଏ ସେତେବେଳେ ଯାଇ ମାନିବ ଯେତେବେଳେ ମୁଁ ଆମ ବାହାଘର କଥା ଘର ଲୋକଙ୍କ ସାମ୍ନାରେ କହିବି।
आज मत हल ही एडजस्ट करा पड़ो। एक कथा तो घर लोक कहले चलो ए विषय भूमि को मत आग कह पड़ो। आई थिंक दिस इज द राइट टाइम। जदि तुम मत सतरे भल पाच ताले मते प्रॉमिस करो सात दिन भीतर तुम मते बाहा हबो। नहले मु एवडे जीवन दे देबी मु तते बाहा हबी प्रॉमिस। आई लव यू जे आई लव यू। मोर कि अलग कथा बार्ता अच्छे अलग कथा कौन कौन है तुम्हें एमती छिड़ा हो कहीं कहू ना से दिन जिते बड़े एक्सीडेंट टाइम रे गाड़ी खाई पड़ जबार थिला से तो तू किसी गोटे कन्फ्यूज कर दिन तू जो मत कही मत भल पाऊ बोली से लव कन्फेशन कौन सत थिला जानवाक पड़ो ए घरे जहा सब चली सब पचरे हार तो गोटे हाथ अच्छे किए तो गोटे अच्छे जे जाणी जाणी मत फसवा को चेष्टा कर मत आग जय रूम को जवाब पड़ो ये निश्चय किसी क्लू मिल जाए पारे आ क्लो ही मत से लोक पाखे पहुंच तमें मत ए प्रश्न केमी पचारि पारुच जय बड़ बुद्ध तुम्हें सबकि तो मो मुहरे लेखा अच्छे मत देख तुम कौन कि बुझी पार न
भूमि तू गोटे बहुत भल झी तो हृदय निर्मल मन गंगा परी पवित्र तु जब मो जीवन आसचु मु खाली तेज घृणा कर मनरे कष्ट बहुत कष्ट तु गोटे कथा जाचु भूमि हम दी जन भितर कि मैच कर बहुत फरक अच्छे तु दिन हेले मु राति तु सुख हेले मो दुखर कला अंधकार तु सीता हेले मो पापी राक्षस रावण।